ก็ไล่ตะพูดีबाहर टिके कर तो हम जाऊ बाय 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 संकुट भुवनेश्वर याडू जेदिन जीवा सेदिन आर भल लागो सेटा याडू जाऊ जी जी ये लागो छे गुटे बाहर नजर आपो देखे तमे पले आलो मैं भी देखु जी केतले पड़ी जो पड़ी जो जल्दी छाटता बोले ओ जल्दी चला हो खाली भी गोटे ट्रेन लगे मालबोही ट्रेन टे ट्रेन टा बहुत लंबा अच्छे गले तो सुपर लगता यहाँ गोटे मालबाही ट्रेन टे ऊपर से ब्रिज टा जेन कम्प्लीट ना थी पहलू आप देखु ब्रिज टा अलरेडी कम्प्लीट हो जाए तार तो इंजिन केन फाले अच्छे नाई न तार इंजिन नाई न कहीं से खाली बगी मैंने थुआ है और इतार इंजिन अच्छे जेनटा कि फैन पतर मैंने चलीचे आईटा अलरेडी स्विच मैंने अच्छे इने लाइट फाइट रु सुविधा यहाँ फैन रुईच आईटा कण गोटे स्विचटे यहाँ अच्छे सी सी भी ये चार्जिंग केबल अच्छे एतक तो स्लीपर में दौचे सब स्लीपर में आर इटा होता के घिचवार लगे चेस्टा ना करब इटा घिचल बोले बेमतलब जेल जीवाटा सार है सब जगार सब सब कंपाउंड इटा मैंने देचे ना हेते तो नहीं दे बट सब बगी एंतारा जुड़े लेखन थीवा फैन अच्छे उपरे इटा स्लीपर इटा नहीं इटा ये बगीटा स्लीपर तो नुहे स्लीपर रे तीन थ्री सीटर थी सी इटा तो देखो जी रास्ता तो सुपर है जी बोले रास्ता बगी लगी चे फिलहाल से ट्रेन टा आसिक रोजे क्या से कि कहीं ना फाले जेहेतु स्टेशन टाइम रिपोर्टे अच्छे से लगी ट्रेन टा से फाले लगी जे किन कारण वशत तो नहीं जानी हो
ଏଇଟା ଓଡ଼ିଆରେ ନେମ୍ ପ୍ଲେଟ୍ ସୋନପୁର, ହିନ୍ଦୀରେ ସୋନପୁର, ଇଂଲିଶରେ ସୋନପୁର, ତିନିଟା ସିରେ ଆଉ ଟିକେ କିଛି ୟୁନିକ୍ କଲର୍ ମାରବାର କଥା ଟିକେ ଆହୁରି ଭଲ ଦିଶୁଛି ତା କରୁଛେ ସେ ଆଉ ୟୁନିକ୍ କିଛି ଲାଗବାର ଅଛେ ନୁହେଁ ଲାଗେ ତାଲି ଭଲ ୱାଟରଫଲ୍ଟେ ଲଗାଇଲେ ଭଲ ହେତା ତା ଚେୟାର କୁର୍ସି ଚେୟାର କର ଏସି କାର ଇଆଡ଼େ ସିଆଡ଼ୁ ବି ହଁ ସିଆଡ଼ୁ ବି ତାର ମାନେ ଘିଚିକି ନେଇ ପାରବା ଆର୍ ଇଆଡ଼ୁ ବି ଘିଚି ହଁ ବ୍ୟାକ୍ କରିପାରବା ଦୁଇ ସାଇଡ଼ରୁ ତା ହେଉଛି ମେନ୍ ଇଞ୍ଜିନ୍ ଯେନ୍ଟାକି ଏଡ଼କିଟେ ବଗିକେ ସମ୍ଭଳଉଛି ହଁ ଇ ଇ ପେନାଲ୍ଟା ନାଇଁ କାଁ ଇ ଉପରେ ଯେନ୍ ପେନାଲ୍ଟା ଅଛି ଇ ପେନାଲ୍ଟା ହେନେ ଜଏଣ୍ଟ ହେବା ଏ ୱେର୍ରେ ଜଏଣ୍ଟ ହେବା ତାରପରେ ଯାଇକି ଟ୍ରେନ୍ ଚାଲ୍ବା ହଁ ହେଟା ପୁରା ଘଷି ହେଇଯିବା ଜି ହଁ ହେଟା ସିଷ୍ଟମ୍ ପୁରା ଏନ୍ତା କିରି ଅଛେ ହେଟା ଏନ୍ତା ହଁ ହଁ ହେଟା ଏନ୍ତା ଜଏଣ୍ଟ ହେଇକି ନାଇଁ ହେ ଜଏଣ୍ଟ ହେଇକି ରହିବା ପୁରା ହେଟା ଘଷି ଘଷି ହେଇଯିବା ହେ ଯେନ୍ ଯେନ୍ ପ୍ଲେଟ୍ ଲେଖେନ୍ ଯେନ୍ ନାଇଁ ଲାଗିଛି ହେଟା ଘଷି ହେଇଯିବା ହେଟା ତାର ଇଲେକ୍ଟ୍ରି ସବୁ ସକେଟ୍ ମାନେ ଏଇଟା ଅଛେ ସବୁ ଲମ୍ବା ନାଇଁ ଦଶ ୱାନ୍ ମିନିଟ୍ ଲେଖେନ୍ ଏଇଟା ହେଉଛି ମେନ୍ ଇଞ୍ଜିନ୍ ପାଇଲଟ୍ ହେଉଛି ତା ଲାଇଟ୍ ମାନେ କେନ୍ଟା ହେଟା ସେ ଏଲ୍ ଇ ଡ଼ି ଲାଇଟ୍ କେ ସେଇଟା କେଡ଼େ ତାମାନେ ହଁ ନାଇଁ ଚଲଉଛନ୍ ଲେଡ଼ିଜ୍ ମାନେ ପାଇଲଟ୍ ଠିକ୍ରେ ଇ ଲୁହାରେ କେନ୍ ଗାଈ ଦାମୁର ପଡ଼ିଲେ ବି ତାମାନେ ସବୁ ସଫା ଇଟା ଶିଖିଗଲେ ଚଲାବାର ସହଜ ଆଚ୍ଛା ଇ ଲୁହା କାହା ଲାଗି ଦିଆହେଇଛି ତଲେ କହ ତ କେନ୍ଟା ଇଟା ଜାଲିଟା ହଁ ଏଇଟା କିଏ ଆଇଥିଲା କାହାକେ ଠେଲି ଠେଲି ନେବା କେମିତିକି କାହାକେ ଠେଲି ଠେଲି ନେବା ତାର ଯେନ୍ ଚକା ମାନେ ଅଛେ ନାଇଁ କାଁ ଚକାରେ କୌଣସି ପ୍ରକାର ତା ମାନେ ଚକାର ସେଫ୍ଟି ଲାଗି ସେ କରସି ଆମର ଗାଡ଼ିର ତଳେ କିନ୍ତୁ ଆଗ ଭାଇଜର୍ରେ ପିଟି ହେବା କିନି ଚକାରେ ଆଗ ନାଇଁ ପଡ଼ୁ ବୋଲିକି ନାଇଁ କାଁ ଚକାକେ ସେଫ୍ ରଖବା ବୋଲିକି ସେଟା ଦିଆ ହେସି ତିରଙ୍ଗା ତ ଆମର ସୋନପୁରରେ ସୋନପୁର ରେଲୱେ ଷ୍ଟେସନ୍ ଗୋଟେ ସିଗ୍ନାଲ୍ ତେଟି ଟ୍ରେନ୍ ୱେଟିଂ ଅଛେ ଯିବାର୍ ଲାଗି ତ ଆମେ ଚାଲିଲୁ ସରିଗଲା।